ମହିଳାମାନେ ରଫା ଗଇଁତି ଧରିକରି ବନଉଛନ୍ ସୁକ୍ପିଟ୍। ଓଡ଼ିଶା ସରକାରର ମୁକ୍ତା ଯୋଜନାରେ ସ୍ୱାବଲମ୍ବୀ ହେଇଛନ୍ ମହିଳାମାନେ, ସେମାନେ ସୁକ୍ପିଟ୍ ବନଉଛନ୍। ବର୍ଷା ମାସେ ବନ୍ୟା ହେସି ଆର୍ ଖରା ମାସେ ପାନି ଲାଗି ଲୁକ୍ ବଡ଼ା ଗୁଲଗୁଲା ହେସନ୍। ତ ସେସବୁକେ ଦେଖିକିନା ସୁକ୍ପିଟ୍ ମାନେ ବନାଯାଉଛେ, ଯେନ୍ଟାକି ମହିଳାମାନେ କରୁଛନ୍, ସେମାନେ ନିୟୋଜିତ ହେଇଛନ୍। ତ କେନ୍ତା ହିସାବରେ ସେମାନେ କାମ କରୁଛନ୍ ମୁକ୍ତା ଯୋଜନାରେ, ଆର୍ କେନ୍ତା ସେମାନେ ଦୁଇ ପଇସା କମେଇ ପାରୁଛନ୍, ଏଠାନୁ ଦେଖୁନ୍ ଏଇ ଭିଡ଼ିଓନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ମୁଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆମର ମହାସଂଘରେ 11ଟା ଗ୍ରୁପ୍ ଅଛୁ। 11ଟା ଗ୍ରୁପ୍କେ ଆମର ସମସ୍ତଙ୍କୁ ଗୋଟେ ଗୋଟେ ସୋକ୍ପିଟ୍ ମିଳିଛେ ମୁକ୍ତା ଯୋଜନାରେ, SMC ତରଫରୁ ସେଇଟା ମିଳିଛେ। ସେଇଟାକେ ଆମେ ବହୁତ ଭଲ ଭାବେ କରିଛୁ, ଯେନ୍ଟାକି ଆପଣମାନେ ଦେଖିଲେ। ଆମର ସବୁବେଳେ ଖରା ମାସେ ଆମର ପାଣିର ଅଭାବ ହେସି, ଯେନ୍ ପାଣି ଆମର ବର୍ଷାରେ ନଈ ନାଳ ସବୁ ବହିଯାଉଛେ, ଆଉ ଆମେ ତାକେ ସଂରକ୍ଷଣ କରି ନେଇ ପାର୍ବା। ବୋଲେ ବର୍ତ୍ତମାନ ସରକାର ଏଇଟା ନୂଆ ଯୋଜନା ବନେଇଛନ୍, ଆମେ ବର୍ଷା ଜଳକେ କେନ୍ତା ସଂରକ୍ଷଣ କରିକି ଭୂତଳ ଜଳସ୍ତର ଆମେ ବଢ଼େଇ ପାର୍ମା, ଯେନ୍ ଦ୍ୱାରା ଆମର ନଳକୂଅମାନଙ୍କୁ, ଜଳାଶୟମାନଙ୍କୁ ଆମର ପାଣି ରହିପାର୍ବା। ସରକାରଙ୍କର ଯୋଜନାରେ ଆମେ ସମସ୍ତେ ସହମତି ଅଛୁ। ଆମର ଗାଁ ପଡ଼ାର ସବୁ ଉନ୍ନତି ହେଉଛେ, ଆଗାମୀ ଆମର ଯୁବପିଢ଼ି ଯେନ୍ତା ଆମର ଜଳର ଅଭାବ ନାଇଁ ହେବା, ସେଥିଲାଗି ବର୍ତ୍ତମାନର ପଦକ୍ଷେପ ସେଇଟା ନେଇଛନ୍। ଆମକୁ 7 ଦିନ ସମୟ ଦେଇଥିଲେ, ଆମେ 7 ଦିନ ଭିତରେ ହିଁ କମ୍ପ୍ଲିଟ୍ କରିଛୁ। ବାକି ନେମ୍ ପ୍ଲେଟ୍ ଲେଖା ହେବ ଏବେ। ଆମେ ନିଜର ଗ୍ରୁପ୍ର ହିସାବ, ଆଉ ମହାସଂଘର ଜଣେ ଅଛନ୍ତି ତାଙ୍କୁ ବି ସବୁ ଜଣାଉ, ଆଉ ସିଏ ବି ହିସାବ ରଖନ୍ତି। ଆମେ ବି ପର୍ସନାଲ ପ୍ରତି ଗ୍ରୁପ୍, 11ଟା ଗ୍ରୁପ୍ ଅଛି, ସେମାନେ ହିସାବ ରଖନ୍ତୁ। ଆମର ଜେଇ 29 ନମ୍ବର ୱାର୍ଡ଼ର ଜେଇ, ସିଏ ଆସିକରି ଏଠି ସବୁ ତଦାରଖ କରନ୍ତି। ପ୍ରତି ଖୋଳା ହେଲା କେତେ ଫୁଟ, କେତେଟା ରିଙ୍ଗ ଦିଆହେଲା, ମାଲ ମେଟେରିଆଲ କେତେ ପଇଲା, ସବୁ ଆସିକରି ଦେଖୁଛନ୍ତି। ଆଉ ତା ପାଇଁ ମରାମତି ପାଇଁ ବି ସରକାର ପୁଣି 400 ଟଙ୍କା ଦେଇଥିଲେ। ତାଦେହରେ ସବୁ ଗଛ ଫଛ ହେଇଥିଲା, ସେଇଟା ସବୁ ସଫାସଫି କରିବା ପାଇଁ ଆମକୁ 400 ଟଙ୍କା ଦେଇଥିଲେ। ଆପଣ ତ ଦେଖିଲେ ଯେ ସମ୍ବଲପୁର ମହାନଗର ନିଗମ ଭିତରେ ଥିବା 29 ନମ୍ବର ୱାର୍ଡ଼ର ଧନକୌଡ଼ାର ଗେଙ୍ଗୁଟିପାଲିର ମହିଳାମାନେ, ସେମାନେ କ୍ରିଷ୍ଣା SST ଗ୍ରୁପ୍ ଗଠନ କରିକିନା ସେମାନେ ବନେଇ କାମ କରୁଛନ୍। ଦେଖମା ବେଲେ ସେମାନେ ଯେନ୍ ସୋକ୍ପିଟ୍ ବନଉଛନ୍, ସୋକ୍ପିଟ୍ ଦ୍ୱାରା ଭୂତଳ ଜଳସ୍ତର ବଢ଼ବା, ଆରୁ ଜଳ ସଂରକ୍ଷଣ ବି ହେଇପାର୍ବା। ଇତାର ଦ୍ୱାରା ଆଗର ଯୁବପିଢ଼ିମାନେ, ସେମାନଙ୍କର ଲାଗି ପାଣିର ଅଭାବ ନାଇଁ ହୁଏ, ସେମାନେ ମାନେ ଦୁଇ ପଇସା କମେଇ ବି ପାରୁଛନ୍, ତାର ସାଙ୍ଗେ ସାଙ୍ଗେ ଜଳର ବି ସଂରକ୍ଷଣ କରିପାରୁଛନ୍ ଇଥିର୍ ଦ୍ୱାରା। ଜୁହାର।